ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ବାଲେଶ୍ୱରରେ ପାସ୍ ହାର 96.05% ହୋଇଛି। ବାଲେଶ୍ୱର ଜିଲ୍ଲାରେ 520 ସ୍କୁଲରେ 29,624 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 29,267 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏ1 ଗ୍ରେଡ୍ରେ 750 ଜଣ, ଏ2 ଗ୍ରେଡ୍ରେ 4,055 ଜଣ ପାସ୍ କରିଛନ୍ତି। ସେହିପରି ବି1 ଗ୍ରେଡ୍ରେ 6,223 ଜଣ, ବି2 ଗ୍ରେଡ୍ରେ 6,078 ଜଣ, ସି ଗ୍ରେଡ୍ରେ 5,277 ଜଣ, ଡି ଗ୍ରେଡ୍ରେ 4,124 ଜଣ, ଇ ଗ୍ରେଡ୍ରେ 2,760 ଜଣ ଏବଂ ଏଫ୍ ଗ୍ରେଡ୍ରେ 356 ଜଣ ପାସ୍ କରିଛନ୍ତି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର କହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ହେବା ପରେ ବିଭିନ୍ନ ରେଜଲ୍ଟ ସମ୍ପର୍କରେ ଜାଣିବା ପାଇଁ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଭିଡ଼ ଲାଗିଥିଲା। ତେବେ ନିଜ ନିଜର ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଚଳିତ ବର୍ଷର ଫଳାଫଳକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାର ସଫଳତା ନିଶ୍ଚିତ ପ୍ରଶଂସନୀୟ ହୋଇଛି। କାରଣ ଆମର ଯଦିଓ ଆମର ପରସେଣ୍ଟେଜ୍ ବା ପାସ୍ ପରସେଣ୍ଟ 96.05 ବା ଆମର 29,267 ପିଲା ପାସ୍ କରିଛନ୍ତି 29,621 ପିଲାରୁ, କିନ୍ତୁ ଆମେ ବା ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର ମେଧା ବା ତାଙ୍କର ପ୍ରତିଭା ନିଶ୍ଚିତ ଭାବରେ ସେ ପ୍ରତିଫଳିତ ହୋଇଛି। କେଉଁଥିରେ କି A1ରେ ଯେଉଁଟାକି 90% ଏଭବ୍ ରଖୁଥିବା ପିଲା ସଂଖ୍ୟା ଓଡ଼ିଶାରେ ପ୍ରଥମ, ଦ୍ୱିତୀୟରେ A2 80%ରୁ ଅଧିକ ରଖୁଥିବା ପିଲା ତା ଦେହରେ ବି ପ୍ରଥମ, ଆଉ ହେଉଛି ବି ଯେଉଁ 1 ଅଛି ଯେଉଁଟାକି 70%ରୁ ଅଧିକ ରଖୁଥିବା ସଂଖ୍ୟା ସେ ମଧ୍ୟ ବାଲେଶ୍ୱର ପ୍ରଥମ, ଅର୍ଥାତ୍ A1 A2 B1ରେ ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରି ପୂର୍ବ ଗୌରବକୁ ମଧ୍ୟ ଅକ୍ଷୁର୍ଣ୍ଣ ରଖିଛି। ଆଶା ରଖୁଛି ଆଗାମୀ ଭବିଷ୍ୟତରେ ଇଏ କେବଳ ଗୁଣାତ୍ମକ ଦିଗରେ ନୁହେଁ ସଂଖ୍ୟାତ୍ମକ ଦିଗରେ ମଧ୍ୟ ଇଏ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ପ୍ରୟାସ ମଧ୍ୟ ଜାରି ରଖିଛି।